ବଡ଼ଯାତ୍ରା ଟୁଟି ପଡ଼ିଛି ଏରା ସାହୁ ଆଜ୍ଞା ନାରାୟଣ ବାବୁ ହାଇ କରନ୍ତୁ ଲେଟ୍ ରହିଲା ଆମର ଇଏ ଲେଖଣ ହାଏ ଫ୍ରେଣ୍ଡସ ଏବେ ଆମକୁ ଘଣ୍ଟେରୁ ଚାରିଟା ଲଗାତାର ଡ୍ୟୁଟି ପଡ଼ୁଛି ଆସି ସମସ୍ତେ ଅଛୁ ଆଜ୍ଞା ଆଜ୍ଞା କହିବେ କି କେତେଟା ବେଳରୁ ଅଛନ୍ତି ଆଉ କ'ଣ କରୁଛନ୍ତି ଆମର ସରକାରୀ ଡ୍ୟୁଟି 10ଟାରୁ ଆରମ୍ଭ ହୋଇ ଘଣ୍ଟେରେ ସରିବ ଆଉ ବର୍ତ୍ତମାନ ବଡ଼ଯାତ୍ରା ଚାଲିଛି ଲୋକ ବହୁତ ସୁରୁଖୁରୁରେ ଠାକୁର ଦର୍ଶନ କରୁଛନ୍ତି ନାରାୟଣ ବାବୁ ତମସା ରହି ଆଜ୍ଞା କେମିତି କ'ଣ କହିବେ ପୂଜା ବିଷୟରେ କେତେଟା ବେଳରୁ ଅଛନ୍ତି କ'ଣ ଚାଲିଛି କୁହନ୍ତୁ 2 ବର୍ଷକୁ ଥରେ ଆସୁଛି ବହୁତ ବଢ଼ିଆ ଲାଗୁଛି ଆମକୁ ଡ୍ୟୁଟି ପଡ଼ିଛି ଏଠି 4 ଦିନ ହେଲା ବଢ଼ିଆ ଲାଗୁଛି ଯାତ୍ରା ଦେଖା କଦଳୀ ବିକା ମସ୍ତ ଲାଗୁଛି ଏଠି ଗୋଟେ ଆମର ପୋଲିସର କେମିତି ଅଛି କେନ ଭଲ ତ ବେଶୀ ଡ୍ୟୁଟି ପଡ଼ିଯାଇଛି ତମକୁ ଆମର କୁକୁଡ଼ା କୁଟା ଡ୍ୟୁଟି ସେ ସବୁ ନାହିଁ ହେଲା ତ ଏଇଟା ଡ୍ୟୁଟି ଚାଲିଛି ଫ୍ରେଣ୍ଡ ସେଠି ଲକ୍ଷଣ ଆମର କୟା ପିଲା ଜଣେ ସେ ନିଜେ କୟା ସମାଜ ବିଲଙ୍ଗ କରୁଛି ଲକ୍ଷଣ କହ କ'ଣ ଷ୍ଟୋରି କେମିତି ଲାଗୁଛି କେତେ ଦିନ ହେଲା ପୂଜା ପୂଜା ଡ୍ୟୁଟିରେ ଅଛୁ କ'ଣ କହ ମୋର ଡ୍ୟୁଟି କରିଛି 4 ତାରିଖରୁ ଆଜି ଲାଷ୍ଟ ଡ୍ୟୁଟି ପରମ୍ପରା ଆମର କୟା ଲୋକମାନଙ୍କର ପରମ୍ପରା ଅନୁସାରେ ବହୁତ ଭଲ ଚାଲୁଛି ଫ୍ରେଣ୍ଡ ସେମିତି ଏକା ଆମେ ସବୁ ଆଜି ଅଛୁ ଆଜି ମୋର 10ଟାରୁ ଘଣ୍ଟେ ଡ୍ୟୁଟି ପଡ଼ିଛି ଆଉ ଆଜି ଶେଷ ଦିନ ଫ୍ରେଣ୍ଡସ ଭଗବାନ ପଳେଇବେ ଠାକୁର ଦର୍ଶନ କରିବାକୁ ଆସିଛୁ ମାଆଙ୍କୁ ଭଲ ଲାଗିଲା ବହୁତ ଯେମିତି ଫ୍ରେଣ୍ଡ ସମସ୍ତ ଆମ ରେଭିନ୍ୟୁ ଷ୍ଟାଫ୍ ମାନେ ବହୁତ ସହଯୋଗରେ ଯାତ୍ରା ସବୁ ଚାଲିଛନ୍ତି ସେଇଟା ହେଉଛି ମା ମାଉଲି ମାଙ୍କ ମନ୍ଦିର ଏଇଟା ହେଉଛି ବଡ଼ କାନାମରାଜ ବାଲରାଜ ପତ୍ରରାଜ ରହିଥିବା ବିଜୟସ୍ଥଳୀ ଆଉ ଏଇଟା ଆମେ ଦେଖିପାରୁଛନ୍ତି ଏଇଟା ହେଉଛି ଲାଠିମାନେ ଏହି ଲାଠିମାନେ ଗୋଟେ ଗୋଟେ ଗାଁର ଗ୍ରାମ ଦେବତା ମଧ୍ୟ ଗ୍ରାମ ଠାକୁରମାନେ ସେମାନେ ଭଗବାନଙ୍କୁ ଦେଖିବାକୁ ଆସିଛନ୍ତି ଫ୍ରେଣ୍ଡ ସେଠି ଏହି ଲାଠି ପୂଜା ହିଁ ମେନ୍ ବଡ଼ଯାତ୍ରାରେ ଲାଠି ତଥା ବାଉଁଶ ପୂଜା ଭଗବାନ ହେଉଛନ୍ତି ନିରାକାର ସେଇଟା ହେଉଛି ସେଇଟା ଭଗବାନଙ୍କର ସନ୍ଦେଶ ଦେଖିପାରୁଛନ୍ତି ଫ୍ରେଣ୍ଡ ସମସ୍ତଙ୍କ ଯେଉଁ ସମସ୍ତଙ୍କ ଦେହରେ ଭଗବାନମାନେ ଲାଗିଛନ୍ତି ଏହାର ଲୋକମାନେ ବୁଝନ୍ତି ନାହିଁ ଏହାର ଅର୍ଥ ହେଉଛି ଏମାନେ ଖୁସିରେ ନାଚନ୍ତି ସେମାନେ ନିଜେ ନାଚନ୍ତି ଭଗବାନମାନେ ଯେଉଁ ଚଣ୍ଡୀ ଚାମୁଣ୍ଡା ତଥା ଲାଠି କେତେଟା ଗ୍ରାମ ଦେବତା ମାନେ ସମସ୍ତେ ଆସିକିନା ତାଙ୍କ ଦେହରେ ଖେଳନ୍ତି ତାଙ୍କ ଦେହରେ ଲାଗିଲେ ସେମାନେ ଅନକଣ୍ଟ୍ରୋଲ ହେଇକିନା ନାଚନ୍ତି ସେମାନେ ଏଥିପାଇଁ ନାଚନ୍ତି ଯେ ଭଗବାନ ଆସିଛନ୍ତି ଏତେ ଦୂରରୁ ବଲୁରୁ ଆସିଛନ୍ତି ହେ ପ୍ରଭୁ ତୁ ଆସିଲୁ ଆମକୁ ଦେଖାଦେଲୁ ତମକୁ ସେଥିପାଇଁ ଆମେ ଖୁସିରେ ବହୁତ ଖୁସି ଭଗବାନ ବହୁତ ଖୁସି ସେଥିପାଇଁ ଆମେ ନାଚୁଛୁ ତତେ ଆମର ଖୁସି ଜାହିର କରୁଛୁ ଏଇଟା ହିଁ ନାଚର ସନ୍ଦେଶ ଫ୍ରେଣ୍ଡସ୍ ଆଉ ସେଇଟା ହେଉଛି ଡମ୍ବ ବାଇଦ ନ ବାଜିଲେ ଭଗବାନମାନେ ଆସିବେ ନାହିଁ ସେଥିପାଇଁ ସର୍ବଧର୍ମର ପ୍ରତୀକ ଭାବରେ ମଧ୍ୟ ଏ ଯାତ୍ରାଟା ଜଣାଶୁଣା ତ ଏଇଟା ହେଉଛି ଆମର ମାଲିବା ମନ୍ଦିର ଲୋକମାନେ ସକାଳଠୁ ଭିଡ଼ ଚାଲିଛି ଫ୍ରେଣ୍ଡ ସେ 5-4ଟାରୁ ଭିଡ଼ ଯେ ଭିଡ଼ ଏବେ 12ଟା ହେଲାଣି ତଥାପି ଭିଡ଼ କମୁନାହିଁ ସବୁଆଡ଼େ ଏତେ ଭିଡ଼ ବର୍ତ୍ତମାନ ସେଇଟା କାମ ଚାଲିଛି ଫ୍ରେଣ୍ଡସ୍ ଆମେ ସବୁ ଜଗିଛୁ କାଉଣ୍ଟରରେ ଆମକୁ ଟିକେଟ୍ କାଉଣ୍ଟର ଡେଟ୍ ପଡ଼ିଛି ତ ସବୁ ଭାଇ ଆଉ ମୁଁ ଆମେ ସବୁ ଜଗିଛୁ ଟାଇମ୍ ହେଉଛି ଘଣ୍ଟେ ପରେ ଯାଇକିନା ଟିକେ ଫ୍ରି ହେବା ତ ନାରାୟଣ ବାବୁ ଆଉ କ'ଣ ଷ୍ଟୋରି କୁହନ୍ତୁ ଷ୍ଟୋରି କ'ଣ ଆଜି ତ ଶେଷ ଦିନ ମା ବିଦାୟ ନେଇଯିବେ ଆସନ୍ତାକାଲି ଆଉ ବହୁତ ଦୁଃଖ ଲାଗୁଛି ପୁଣି ଆଉ ଥରେ ଯାତ୍ରା ଦେଖିବା ପାଇଁ 2 ବର୍ଷ ଜଗିବାକୁ ପଡ଼ିବ ବଞ୍ଚିଥିଲେ 2 ବର୍ଷ ଆଉ ଥରେ ବଞ୍ଚିବେ କାହିଁ ନାହିଁ କାହିଁକି ଆହୁରି ବଞ୍ଚିବେ ଆପଣ ଆହୁରି ଉନ୍ନତି କରିବେ ତାପରେ ସେଇଟା କାମ ଜଗିଛୁ ଆପଣ ଦେଖିପାରୁଛନ୍ତି ସବୁଆଡ଼େ ଦେଖିପାରୁଛନ୍ତି ଭିଡ଼ ପାଖାପାଖି ଗୋଟେ 10,000 ଲୋକ ଅଛନ୍ତି ଫ୍ରେଣ୍ଡ ସେ ପାଖରେ ଟୋଟାଲି ଭିଡ଼ ଚାଲିଛି କି ଲକ୍ଷଣ ଚାଲୁ ତବେ ଫ୍ରେଣ୍ଡସ୍ କେବଳ ସେ କାଟଗଡ଼ା ନାହିଁ ତା ଛଡ଼ା ବି ବୋଲେ ଛେଳି ଟିକେଟ୍ ନାହିଁ ଆମେ ଯେଉଁ ଲୋକମାନେ ଯାହା ରାସନ ପାଇଁ ଆସନ୍ତି ଦୂର ଦୂରରୁ ଆସନ୍ତି ସେମାନେ ଆମର ଲାଠି ଧରିକି ଆସନ୍ତି ସେମାନଙ୍କୁ ବି ଆମେ ଖାଇବାକୁ ଯେଉଁ ରାସନ ଦିଆଯାଏ ସେଇଟା ଆମେ ବ୍ୟବସ୍ଥା କରାହେଉଛି ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ କରାହେଉଛି ଫ୍ରେଣ୍ଡସ୍ ଖାଇବା ଚାଉଳ ଫାଉଳ ବ୍ୟବସ୍ଥା ବି କରାହେଉଛି ସେଇଟା କରାହେଉଛି ଫ୍ରେଣ୍ଡସ୍ ସେଇଟା ଆମର ଦୂର ଗାଁର ଲୋକମାନେ ସେଇଟା ହେଉଛି ଆମ ମାଲ୍ୟ ମନ୍ଦିର ଏଇଟା ହେଉଛି ବଡ଼ ମହାପ୍ରଭୁ ଏଠି କାଣମରାଜ ବାଲରାଜ ପତ୍ରରାଜ ହେଉଛନ୍ତି ଯେଉଁ ପୁରାଣରେ କଥା ଅଛି ଯେ ଏଠି ଭଗବାନଙ୍କର ଲକ୍ଷଟା ବଳି ପଡ଼ିଥିଲା ଏଠି ଭଗବାନ ଏଠି ରହିଯାଇଥିଲେ ଏଠୁ ଆଉ ଆଗରେ ଯାଇନାହାନ୍ତି କାହିଁକିନା ଆପଣ ପଇସା ଅଛି ଲକ୍ଷଟା ବଳି ଭଗବାନ ଯେଉଁ ଟାର୍ଗେଟ୍ ଥିଲା ସେଠି ବଲୁରୁ ବଳି ଦେଇ ଆସିକିନା ଏଠି ଆମର ବଡ଼ଯାତ୍ରା ଆମର ମାଲିଆ ମନ୍ଦିରରେ ଲକ୍ଷଟା ବଳି ପଡ଼ିଲା ଏଠୁ ଭଗବାନ ରିଟର୍ନ ହୋଇଯିବେ ଆଉ ଗୋଟେ ପାଦ ବି ଆଗରେ ଯିବେ ନାହିଁ ନହେଲେ ଯଦି ଏଠି ଲକ୍ଷଟା ବଳି ପୁରି ନଥାନ୍ତା ତ ଭଗବାନ ଆଉ ଆଗରେ ଯାଇଥାନ୍ତେ
ଆଉ ଇଏ ସୁକ୍ମାଗରେ ଆଗରେ ଦେଇକିନା ଯେଉଁଠି ଲୋକଟା ବୋଲି ବୃଥା ଶୁଖିଯାଇଥିଲେ, ସେଥିପାଇଁ ଭଗବାନ ଯାଇପାରିନାହାନ୍ତି ବୋଲି ସୁକ୍ମା ରାଜା ମନ ଦୁଃଖ ଯେତେବେଳେ କଲାରୁ ଭଗବାନ କହିଲେ, ଯେହେତୁ ରାଗ ନା ତୁ ଦୁଃଖମଣ୍ଡକୁ କର ନା ବାବା, ତୁ ତୋର ବଂଶ ତୋର ମାନେ ଆସିକିନା ପ୍ରତି ବର୍ଷ ଆସିକି ମୋତେ ଦର୍ଶନ କରିଯାଆନ୍ତୁ, ଏହା କହିଥିଲେ ସେଠୁ ରାଜା। ସେଥିପାଇଁ ସୁକ୍ମା ତଥା ସେ ଆଖପାଖର ଯେଉଁ ରାଜା ବଂଶର ଲୋକମାନେ ଯେଉଁ ରହୁଛନ୍ତି ସେମାନେ ଆସିକିନା ଭଗବାନଙ୍କୁ ଏଠି ଦର୍ଶନ କରିକି ଯାଆନ୍ତୁ। ଚାଲନ୍ତୁ ଯିବା, ସକାଳରୁ ଡ୍ୟୁଟି କରିଥିଲି ଫ୍ରେଣ୍ଡସ୍, ପୁରା ହାଲିଆ ଟାୟାର୍ଡ ହେଇଯାଇଛି। ଭିଡ଼ିଓ ଏତିକି ଥାଉ, ଆଉ ଘରେ ଯାଇକିନା ରେଡ଼ି ହେବା, ସନ୍ଧ୍ୟାବେଳେ ଝିମନ ଆଉ ଥରେ ବୁଲେଇ ନେବା, ଆଜି ଲାଇଭ୍ କରିବା ପ୍ଲାନ୍ ଅଛି। ତ ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେଉଥିବେ। ତ ରହିଲି ଫ୍ରେଣ୍ଡ, ଧନ୍ୟବାଦ ଯେଉଁ ଯୋଡ଼ସା ଯୋଗ ନା ତମ ନମସ୍କାର। ଥ୍ୟାଙ୍କ ଫ୍ରେଣ୍ଡସ୍, ଥ୍ୟାଙ୍କ ୟୁ ଫର୍ ୱାଚିଂ।